କହୁଛି ପଚାରେ କିରା ସେ କହୁଛି ଯେ ରାଧା ମାଇକି ଅଣ୍ଡରା ରାଧା ମାଇକି ଅଣ୍ଡରା କେଜାଣି କହିବୁ ତୁ ରାଧା ଭାଇ ମାଇକି ଅଣ୍ଡରା ମାଇ ମାଇ କେମିତି କରି ତାର କେତେଟା ଛୁଆ କେତେଟା ଛୁଆ ଛୁଆ ନାହିଁ କାହିଁ କିଏ କିଏ ପୁଣି କହିପାରିବୁନି ପୁଣି କହୁଛୁ ସୀତାକୁ କହୁଛନ୍ତି ଛୁଆ ନାହିଁ ସତୀ ବୋଲି ଏ ସୀତା ସିନା ଅଲଗା ସୀତାକୁ କୁହନ୍ତି ସତୀ ରାମ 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 ରାଧା ଲେଖା କେହି ନାହିଁ ସୀତା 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 ସତୀ ତ କେହି ନାହିଁ କେମିତି ସୀତା ସତୀ ହେଲା କେମିତି ଶୁଣ ତତେ କୁହାହେଲା ଯେ ରାଧାର କେତେଟା ପୁଅ ପୁଅ ନାହିଁ କି ଝିଅ ନାହିଁ କେମିତି ଜନ୍ମ କରିଛି ହେରା ହେରା ଜନ୍ମ କଲା କିଏ ସେ ଏ ଶାଶିନା ଜନ୍ମ କଲା ତୁ ଜନ୍ମ କଲୁ କି ରାଧା ଜନ୍ମ କରିଛି ରାଧା ଜନ୍ମ କରିନି କେମିତି କରି ଏକାଥରକେ ରହିଲା ହଁ ପଚାରା କାହାକୁ ପଚାରିବୁ ତୋ ଯୋଡ଼ିଟାକୁ ପଚାରିବୁ କହୁଛୁ ଦଶରଥର କେତେଟା ପୁଅ ଚାରିଟା ପୁଅ 5 ପୁଅ କାହାକୁ ମିଶେଇକିରି 5ଟା କାହାକୁ ମିଶେଇକିରି 5ଟା ଦଶରଥ କାହାକୁ ମିଶେଇକିରି ହଁ ଏସବୁ କର 4 ଜଣ ନା 5 ଜଣ କିଏ କରି କର ତୁ କହିବୁ ନା ମୁଁ କହି ସାରିବି ତ କହିବୁ ଆଚ୍ଛା ଦଶରଥର କେତେଟା ଝିଅ କେଜାଣି ଏଇ ଯେ ତୁଇ ଖାଲି ପୁରାଣ କହୁଛୁ ଆଉ କହିଲା ବେଳେ କହିବି ନା ପର୍ବ କହିବୁ କହିବିନି ଆଡୁ ଶିଖିକିରି ଖାଲି କହିଦେଉଛୁ ନହେଲେ ଆଉ କିଛି ନାହିଁ ଆଉ ନହେଲେ କିଟା ଅଛି ନେଲେ ପୁରାଣ ଛୋଡ଼ିକିରି ପକେଇଛୁ ଛୋଡ଼ିକି ପକେଇছে କିଛି ନାହିଁ ତମେ ଖାଲି ଏଇ ଯୋଉ ହେତିକାରା ପଢିକିରି କହୁଛ ଯେ ହେ ତା ପୁଅ ନହେଲେ ମଞ୍ଜିଟା ତମେ ଦେଖୁଛ କି ଭାବିନି ତ ମହାଭାରତ 18 ହେଇରା ତ ପଢିବୁ କାହିଁ ଅଜା ରାମର କେତେଟା ପୁଅ ରାମର ରାମଚନ୍ଦ୍ର ପଚାରୁଛୁ ରାବଣର କିଛି ରାବଣର ଯୋଡ଼େ ପୁଅ କଥା କୁମ୍ଭକର୍ଣ୍ଣକୁ ଇଏ ରାବଣ ବାରଟା ନାକେ ରାବଣର ପୁଅ ହେଉଛି ଏଇ ଯେ ସିନା ତାଙ୍କର ରାବଣ ସିନା ହେବ ଇଏ ବିଶ୍ୱବା ମହାଦେଶ ପୁଅ ରାବଣ ଆଉ ଇଏ କୁମ୍ଭକର୍ଣ୍ଣ ଆଉ ବିଭୀଷଣ ରାବଣକୁ କିଏ ମାରିଥିଲେ ଲଙ୍କାର ରାବଣକୁ କିଏ ମାରିଥିଲା ରାମଚନ୍ଦ୍ର ମାରିଥିଲା କିଏ ମାରିଥିଲା ଲଙ୍କାର ଯାଇକି କିଏ ମାରିଲା ଖାଲି ଉଠିବା ବେଳକୁ ଆଳୁ ଆଇଲା ବେଳକୁ ଯେଉଁ ଚାନ୍ଦପୁର ନାଳଟା ରାତି ହେଇଗଲା ଧୋବା ତୁଠୁଟା ହେଇଟା ଇଏ ପାଠ ଗିରି ଧୋଉଥିଲା କିରା ଏକବେଳେ ଭୂତ ତାପରେ ଭୂତ ଦେଖିଥିଲ ଆଉ ଏଇଠି ବିରି ନାଳକୁ ଗଲାବେଳକୁ ହୃଦ ପଥର ଭାଜା ଦେଖ ହୃଦ ପଥର ଭାଜା ମହାଳୁ ଯାଉଛି ବାହାରି ପଟାକା ହଳଦୀ ଛେସୁଛି ଛୁଆଟି ଉହାଇଁ କରୁଛି ସେ ଛେସୁଛି ସେଠି ଠିଆ ହେଇ ପଡ଼ି ଭାଇରେ ଜଙ୍ଗଲରେ ଭୂତ ଦେଖିନ ଗୋଟେ ଆମର ଗାଁରେ ବାଲେଶ୍ୱର ମୁଣ୍ଡ ପାଖକୁ ଗାଧୁ ଏକ ମାରୁଣି ମେକିଣା ନେଇକି ଆମେ ଯୋଉଟା ଗାଧୁ ଗାଧୁଛି ସେ ମାଇପ ଟୁକୁରି କ'ଣ କରୁଛି ଏ ଯେଉଁ ହଳଦୀ ଛେସୁଛି ଛୁଆଟି ଦେଖିଲି ସେଟା ବସେଇକି
ଏ ଉଠିକି ବସିଲା ଚିହ୍ନିଛି କମାଣ୍ଡ ଉଠିକି ସେ ପୁରା ଚୋନ ବି ବେଡ଼ିକି ଚାରିଟା ଢେଡ଼ ଏଇ ଜାଗ ଭୂତ ଦେଖିଛି ଏଇଟା ଏଇଟା ଏଇ ଯେ ଚାନ୍ଦପୁରରେ 3ଟା ଢେଡ଼ ଚାନ୍ଦପୁରରେ ହଁ ଚାନ୍ଦପୁରରେ ଭାଇ ଘିରି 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 ତମେ ତମେ କେବେ ନା ମୁଁ ତ ବାହାରେ ଶୋଉଛି ଭୂତ ଆସିତା କିଏ ବାହାରେ ବୁଲୁଛି କାହିଁ ଭୂତ କିଛି ନାହିଁ